ଅବହେଳିତ ଅବସ୍ଥାରେ ଫାସୁଳା ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିରେ ରହିଛି ଫାସୁଳା ଗ୍ରାମ। ଏଠାରେ ଗ୍ରାମବାସୀଙ୍କୁ ମିଳୁନି କୌଣସି ସୁବିଧା। ଘରେ ଘରେ ପାନୀୟ ଜଳ ସୁବିଧା ପାଇବାକୁ ଯୋଜନା କରାଯାଇଛି। ସରକାରୀ ତହବିଲରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 3 ବର୍ଷ ପୂର୍ବରୁ ପାଇପ ବିଛା ଯାଇଛି। ହେଲେ ଏବେ ବି ନଳକୂପ ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ତାହା ବି 400 ପରିବାର ପାଇଁ ମାତ୍ର ଗୋଟିଏ ନଳକୂପ। ଏହା ସହ ଗାଁକୁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ମାଟି ରାସ୍ତାଟିଏ ହିଁ ଲୋକଙ୍କର ଏକମାତ୍ର ଭରସା। ସେହିଭଳି ଗାଁ ପୋଖରୀ ଅବସ୍ଥା ନ କହିବା ଭଲ। ବର୍ଷ ବର୍ଷ ଧରି ଏହାର ପୁନରୁଦ୍ଧାର କାର୍ଯ୍ୟ ହେଉନାହିଁ। ପୋଖରୀ ପୁନରୁଦ୍ଧାର ନାମରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ୱାର୍ଡ ବାସିନ୍ଦା। ସବୁଠୁ ଅଧିକ ଦୁଃଖ ବଢାଇଛି ଗ୍ରାମରେ ଥିବା ସ୍କୁଲ ଅବସ୍ଥା। ସ୍କୁଲର ଘର ଭଙ୍ଗା ଦଦରା ହୋଇପଡିଛି। ସ୍କୁଲରେ ଥିବା ଅନେକ ଆଜବେଷ୍ଟ ଭାଙ୍ଗି ଯାଇଥିବା ବେଳେ କିଛି କୋଠରୀ ପରିତ୍ୟକ୍ତ ଅବସ୍ଥାରେ ପଡିଛି। ଗ୍ରାମରେ ଶବ ଦାହ ପାଇଁ ଶ୍ମଶାନ ଗୃହ ସୁବିଧା ନାହିଁ। ସହରାଞ୍ଚଳରେ ବସବାସ କରି ମଧ୍ୟ ନିପଟ ମଫସଲରେ ରହୁଥିବା ବେଳେ ଅନୁଭବ କରୁଛନ୍ତି ଗ୍ରାମବାସୀ। କ'ଣ ଦେଖା କ'ଣ ପାଇଁ ଆମେ ଏବେ ସେ ଜାଣିପାରୁନୁ। ମାନେ ବର୍ତ୍ତମାନ ତ ପ୍ରଶାସନ ରାଜ ଚାଲିଛି, ଏଠି ଅଫିସିଆଲ ହେଡ଼ରେ କାମ ହେଉଛି। ବର୍ତ୍ତମାନ ଆମର ଏନ୍ଏସିର ଚେୟାରମ୍ୟାନ୍ ନାହାନ୍ତି, ସେଥିପାଇଁ ବହୁତ ଅବହେଳା ହେଇ ଚାଲିଛି 4-5 ବର୍ଷ ହେଲା। ପୋଖରୀ ପାଇଁ ପଇସା ଆସିଥିଲା, କେତେ ଲକ୍ଷ ଆସିଥିଲା, ଟେଣ୍ଡର କିଏ ନେଇଥିଲା ଆମେ ଜାଣୁ, କିନ୍ତୁ କାମ ହୋଇଛି, କାମ ଅଧା ବନ୍ଧରେ ପଡ଼ି ରହିଛି। ଆମ ଗାଁରେ ସବୁକିଛି ସମସ୍ୟା ଅଛି। ପୋଖରୀର ସମସ୍ୟା, ରାସ୍ତାଘାଟର ସମସ୍ୟା, ଶୁନଶାନର ସମସ୍ୟା, ପ୍ଲସ୍ ଆମର ପାଣି ମଧ୍ୟ ଆସୁନି। ଟେପ୍ ଅଛି କିନ୍ତୁ ପାଣି ଆସୁନି। ଲୋକ 3 ପାଇପରେ ଆମର 300 ଘର ବସ୍ତି ବହୁତ ପାଣିରେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଗାଁର ଅବସ୍ଥା ନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଲୋକ ପ୍ରତିନିଧିମାନଙ୍କୁ ଜଣାଇବା ପରେ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ଦୀର୍ଘ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଆଗାମୀ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ସବୁ ସମସ୍ୟାର ସମାଧାନ 4-5 ମାସ ଭିତରେ ହୋଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। 2013 ମସିହାଠୁ ଆମ ଗାଁରେ ଶ୍ମଶାନ ଘର ଯେଉଁ ଆସିଥିଲା, ଫାଉଣ୍ଡେସନ ପକାଇ ରଖିଛନ୍ତି। କୌଣସି ଟଙ୍କା ଆସିଲା କି କ'ଣ ହେଲା କି କୌଣସି ଜିନିଷ ଆମେ ଜାଣିପାରୁନୁ, କି ମଶାଣି ଘର ହେଲେ ମଧ୍ୟ ହେବାକୁ ନାହିଁ। ଆମେ ଗୋଟେ ମଢ଼ ଆଣିଲେ, ଖୁଣ୍ଟି ପୋତିକି ରଖିକିରି ତାକୁ ପାଲ ଘୋଡ଼େଇକି ରଖିକିରି ଆଜି ଆମେ ଶବ ଦାହ କରୁଛୁ। ତଥାପି କୌଣସି ପ୍ରଶାସନ କି ଏନ୍ଏସି କୌଣସି ଏ କଥାକୁ କାନୁନି। ବର୍ତ୍ତମାନ PHU ତରଫରୁ ନୂଆ ଏଷ୍ଟିମେଟ୍ କରାଯାଇ ସେ ଏରିଆରେ ଓଭରହେଡ଼୍ ଟ୍ୟାଙ୍କର ଫେସିଲିଟି ଦିଆଯାଇଛି ଏବଂ ତା'ର ଟେଣ୍ଡର ପ୍ରକ୍ରିୟା ବି ସରିଗଲାଣି। ୱାର୍କ ଅର୍ଡ଼ର ବି ଇସ୍ୟୁ କଲେଣି, ପାଇପ୍ ଫାଇପ୍ ସବୁ ଆସିଛି। ଗାନକାବାଡ଼ ଏରିଆ ଯେଉଁଟା ଅଛି ପାଣି ଦିଆଯିବ, ଏବଂ ଯେଉଁ ପ୍ରେସର ହେଉନି ଯେଉଁ ଏରିଆରେ ସେ ଏରିଆକୁ ମଧ୍ୟ ସେଥିରେ ଗୋଟେ ନୂଆ ସୋର୍ସ ସେଠୁ ତିଆରି କରୁଛନ୍ତି। 4-5 ମାସ ଭିତରେ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇଯିବ। ଦୀର୍ଘ ବର୍ଷ ଧରି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହି ଅନେକ ସମସ୍ୟା ଭିତରେ ଗତି କରୁଥିବା ଫାସୁଳା ଗ୍ରାମବାସୀଙ୍କର କେବେ ସୁଧୁରିବ ପରିସ୍ଥିତି? ଲୋକ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ହେବ କାର୍ଯ୍ୟକାରୀ, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।